ଦେଖି ତ ଜାଣି ହିଁ ସାରିଥିବ ଯେ ଆଜିର ଭିଡ଼ିଓ କାହା ଉପରେ ହେବାକୁ ଯାଉଛି। ଆକ୍ଚୁଆଲି ଥମ୍ବନେଲ୍ରେ ଯଦି ମୁଁ ତାଙ୍କ ନାଁ ମେନସନ୍ ନ କରିଥାନ୍ତି ନା, ତାହେଲେ ବି ତମେ ଜାଣି ସାରିଥାନ୍ତ। They are none other than ପ୍ରକୃତି ଛଡ଼ା ମିଶ୍ର ଆଉ ତନ୍ମୟରେ ବାୟା ତାର ମନ ତନ୍ମୟ ମହାନ୍ତି, ମାନେ ବାବୁସାନ ମହାନ୍ତି। ଭିଡ଼ିଓକୁ ଏଣ୍ଡ ଯାଇ ଜରୁର ଦେଖିବ ଆଁ? ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା। ଫାର୍ଷ୍ଟ ମୁଁ ଭାବିଲି କି ଏଇଟା ତାଙ୍କ ପର୍ସନାଲ ଲାଇଫ୍, ତ ମୁଁ ଏଥିରେ ରୋଷ୍ଟିଂ କରି କ'ଣ କରିବି? But wait a minute, road ଉପରେ କେଉଁ ପର୍ସନାଲ ଲାଇଫ୍ ହେଉଛି? ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କ'ଣ ହେଇଯାଇଛି କେଜାଣି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଲି ଟ୍ରେଣ୍ଡିଂ ଟପିକ୍ ଦେଇ ଦେଇ ଚାଲିଛନ୍ତି। ବାବୁସାନଙ୍କ ୱାଇଫ୍ ତୃପ୍ତିଙ୍କ ଅନୁସାରେ ଏସବୁ ୟାଙ୍କର ରାସଲୀଳା 2020 ମସିହାରୁ ଷ୍ଟାର୍ଟ ହେଲାଣି। ମାନେ 2 ବର୍ଷ ହେଲାଣି ୟାଙ୍କମାନେ ଖେଳ ଚଲେଇଛନ୍ତି। ମୁଁ ତ ଭାବୁଛି ବୋଧେ ଏଇ ପ୍ରେମ ଫିଲ୍ମର ସୁଟିଂ ବେଳେ ହିଁ ଏସବୁ ଚାଲିଛି। ଆଉ ମାନେ ପ୍ରେମ ଫିଲ୍ମ ସୁଟ୍ କରି କରି ୟାଙ୍କର ନିଜର ଗୋଟେ ପ୍ରେମ କାହାଣୀ ଷ୍ଟାର୍ଟ କରିଦେଲେ। ଆକ୍ଚୁଆଲି କାଲି ମୁଁ ଘରେ ନଥିଲି। ହଁ, କାଲି ମୁଁ ଗୋପାଳପୁର ଯାଇଥିଲି ବୁଲିବାକୁ। ବହୁତ ଜଣ ଫ୍ରେଣ୍ଡ ମୋର ମୋତେ ମେସେଜ କରିକି କହୁଛନ୍ତି ଯେ ଏଇଟା ରୋଷ୍ଟ କରେ, ଏଇଟା ରୋଷ୍ଟ କରେ। ମୁଁ ଜାଣିନଥିଲି ଏସବୁ କ'ଣ ହେଇଛି ବୋଲି। ଜଷ୍ଟ ମୋତେ ସବୁ ମେସେଜ ଆସିଲା, ମୁଁ ଭିଡ଼ିଓ ସବୁ ଦେଖିଲି, ସକ୍ ରହିଗଲି ଭାଇ, ସକ୍ ରହିଗଲି। କି ଗୁଡା ଗୁଡି କରି ବାଡଉଛି ବୋଲେ ଶାନ୍ତି ଲାଗିଲା ଦେଖି। ଭିଡ଼ିଓଟା ଦେଖିଛ ତ? ଦେଖିନ? ଦେଖ, ଦେଖ, ଦେଖ। ଭାଇ, ଭାଇ, ସାଇড করো, সাইড করো। এই গাড়ি সাইড করো। নো ভাই, অনলি গাড়ি। এই বাবু, গাড়ি সাইড করো, গাড়ি সাইড করো, প্লিজ হেল্প করো ভাই, গাড়ি সাইড করো, গাড়ি সাইড করো। ଦେଖିଲ ନା କିନ୍ତି ଥିଲା? ମାନେ ମୁଁ ତ ବହୁତ ଖୁସି ହେଇଗଲି। ଫାର୍ଷ୍ଟ କଥା, ସେଇଠି ଯଦି ପ୍ରକୃତି ମିଶ୍ର ଜାଗାରେ ଆଉ କିଏ ଝିଅ ଥାନ୍ତା, ମୋତେ ବହୁତ ରାଗ ଲାଗିଥାନ୍ତା। ଆକ୍ଚୁଆଲି ସେ ଯାହା ବି କରୁନା କାହିଁକି, ରୋଡ଼ ଉପରେ ବାଡ଼ାଟା ଠିକ୍ ନାହିଁ। କିନ୍ତୁ ସେ ପ୍ରକୃତି ମିଶ୍ରର ପ୍ରକୃତି ଛଡ଼ା ବୁଦ୍ଧି ତ ତାକୁ ସେମିତି ଆଗ ପ୍ରକୃତି ଛଡ଼ା ମାଡ଼ ମାରିଲେ ହିଁ ଭଲ ହବ। ତାପରେ ସେ ବାଡ଼େଇଲେ ବି କ'ଣ ପାଇଁ? ସେ କଥା ହଉଥିଲେ ନିଜ ହଜବେଣ୍ଡ ସହିତ ଆଉ ଇଏ ମଝିରେ ଡେଇଁକି କହୁଛି, "ଏଇ, ଏଇ, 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 ଏଇ।" ମାଡ଼ ଖା ଏବେ। ଚୁଟି ଝିକି ବାଡ଼େଇଲା ଏକାଥରେ। ଭଲ କରିଛି, ଭଲ କରିଛି। 2 ବର୍ଷ ହେଲାଣି ସହି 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 ଥିବ, ବାଡ଼େଇଲା, ବାଡ଼େଇଲେ, ବାଡ଼େଇଲା ଆଗା। ହଉ ଛାଡ଼, ପ୍ରକୃତିର ତ ପ୍ରକୃତିହୀନ ବୁଦ୍ଧି, ଛାଡ଼। ବାବୁସାନ, ତୋର ତ ନିଜର ଗୋଟେ ଏତେ ସୁନ୍ଦର ୱାଇଫ୍, ଏତେ ଛୋଟ ପିଲାଟି ଗୋଟେ ଅଛି, ତୁ ଏମିତି କେମିତି କଲୁ? ମୁଁ ଭାବିନଥିଲି ଯେ ତୁ ଏମିତି କରୁ ବୋଲି। ସେ ଶୁଆଶାରୀର ତ କୋର୍ଟ କଚେରୀ ଯାଇ ଏକା କଥା ରହିଲା, ସୋସିଆଲ ମିଡ଼ିଆ ଯାଇ ତ କଥା ରହିଲା, ତମର ତ ରୋଡକୁ ପଳେଇଲ। ଶଳା ନେଇକି ରୋଡକୁ ଆସିରେ ସବୁ କାଣ୍ଡ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କି କିଏ ଜାଣିବନି। ମାତ୍ର ତା ୱାଇଫ୍ ସବୁ ଜାଣିଥିଲା, ସବୁ ଜାଣିଥିଲା, ସବୁ ବୁଝଉଥିଲା, ଗାଳି କଲା, ସବୁ କଲା। କିଏ ବୁଝିଲାନି ନା? ପ୍ରକୃତି ଛଡ଼ା ମିଶ୍ର ବୁଝିଲା ନା ବାବୁସାନ ବୁଝିଲା, ବାହାରିଲା ରୋଡ ଉପରକୁ। ଏସବୁ ହେବା ପରେ ସବୁଠୁ ବେଶୀ ଦୁଃଖ ତାଙ୍କ ଦୁଇ ଫ୍ୟାମିଲିକୁ ହେଇଥିବ। ତ ବାବୁସାନର ଫ୍ୟାମିଲି ତ ତାକୁ ହତାଦର କରିସାରିଲାଣି, ମାନେ ଜାଣି ସାରିଲାଣି ଯେ ନିଜ ପୁଅର ଭୁଲ, ତ କାହାକୁ କିଛି ଦୋଷ ଦେବାଟା ଠିକ୍ ନାହିଁ। ମାନେ ସେ ଦୋଷ ଦଉଛନ୍ତି ପ୍ରକୃତି ମିଶ୍ରଙ୍କୁ, କିନ୍ତୁ ସେ ତାଙ୍କ ପୁଅର ଦୋଷ ମଧ୍ୟ ସ୍ୱୀକାର କରିସାରିଲେଣି। କିନ୍ତୁ ମନ୍ମଥ ମିଶ୍ର ତାଙ୍କ ଝିଅର ମୋହରେ ଏତେ ପାଗଳ ଯେ ନିଜ ଝିଅର ଭୁଲ ଜାଣିକି ମଧ୍ୟ ତାକୁ ସ୍ୱୀକାର କରିପାରୁନାହାନ୍ତି। ସେ ମାନେ ସେ ଭୁଲଟାକୁ ଆଉ ତାଙ୍କେ କହିପାରୁନାହାନ୍ତି ମିଡ଼ିଆ ବାଲାଙ୍କ ସାମ୍ନାରେ ଯେ ହଁ, ମୋ ମୋ ଝିଅ ଭୁଲ ଅଛି। ହଁ, ହେଲା, କିଏ କେମିତି ଆଉ ତା ବାପା, ତା ଝିଅଟା, ସେ କାହିଁ ଏମିତି କହିବ? ତାହେଲେ ଆସନ୍ତୁ ଶୁଣିବା ମନ୍ମଥ ମିଶ୍ରଙ୍କର ଇଣ୍ଟରଭ୍ୟୁ। ସେ କ'ଣ କହିଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଏସବୁ ଉପରେ? ଚାଇଲ୍ଡହୁଡ୍ ଫ୍ରେଣ୍ଡ ସେମାନେ। Friends with benefit. ଏଟା ପ୍ରମାଣ କିଏ ଦେବ? ୟାର ପ୍ରୁଫ୍ କ'ଣ ଅଛି? ଆରେ, ପ୍ରୁଫ୍ କ'ଣ ଦବ ତମକୁ? ତମ ଆଖି କ'ଣ ଅନ୍ଧ ହେଇଯାଇଛି? ଦେଖୁଛ ପରା, କାରରେ 2 ଜଣ ଯାହା ମିଶି ଆସୁଥିଲା ହେଲେ ଯେ ପ୍ରକୃତି 2 ଜଣ ଯାହା ମାଡ଼ ଖାଇଲେ, ଅନ୍ଧାରୁଆ ମାଡ଼ ଆଉଥରେ ଖାଇଲେ। ଆହୁରି ପ୍ରୁଫ୍ ଦରକାର ତମକୁ? ମନ୍ମଥ ମିଶ୍ର, ତୁରନ୍ତ ତାକୁ ବାହା କରିଦିଅ। ରାଇଟ୍, ବିଲକୁଲ ରାଇଟ୍, ବିଲକୁଲ ରାଇଟ୍। ଆଗ ବାହା କର ତାକୁ, ଆଗ ବାହା କର। ଓହୋ, କି ଖରା! ତାକୁ ଆଗ ବାହା କର, ତାର ଆଉ କିଛି ଉପାୟ ନାହିଁ। ହେଲା, ଧନ୍ୟବାଦ ସୁର ଭାଇନା। ଛାଡ଼। ମନ୍ମଥ ମିଶ୍ରଙ୍କ କଥା ଶୁଣି ଶୁଣି ମୋତେ ବିଜାର ଲାଗିଲା, କାହିଁକିନା ମୁଁ ଜାଣିଛି, ଜାଣିଛି ମୁଁ ଯେ ସେ ନିଜ ଝିଅକୁ ହିଁ ଡିଫେଣ୍ଡ କରିବେ। ଏ ସମୟରେ ନିଜ ଝିଅକୁ ଡିଫେଣ୍ଡ କରିବାଟା କମନ୍। ତାହେଲେ ଆସନ୍ତୁ ଏବେ ଦେଖିବା ଆମର ଏଇ ଖେଳର ପ୍ରକୃତ ନାୟିକା ନାୟକ, ତାଙ୍କର ରିଆକ୍ସନ୍ ଏଥିରେ କ'ଣ, ତାଙ୍କେ କରିଥିବା କାଣ୍ଡର କଳା କାରନାମାର ବିଷୟରେ ସେ କ'ଣ କହିବାକୁ ଚାହୁଁଛନ୍ତି। ସୋ ଇନଷ୍ଟାଗ୍ରାମରେ ଆମ ପ୍ରକୃତି ଦିଦି, ମାନେ ଆମ ପ୍ରକୃତି ଛଡ଼ା ଦିଦି କ'ଣ ଲେଖିଛନ୍ତି? ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ଥାଏ। ହଁ, ଥାଏ। ଦୁର୍ଭାଗ୍ୟବଶତଃ ଆମେ ଏମିତି ଏକ ସମାଜରେ ବାସ କରୁଛୁ, ଯେଉଁଠାରେ କିଛି ଶୁଣିବା ପୂର୍ବରୁ ହିଁ ମହିଳାମାନଙ୍କୁ ଦୋଷୀ ସଜାଇ ଦିଆଯାଏ। ଫାର୍ଷ୍ଟ କଥା, ତୁ ମହିଳା କହିଲେ ମହିଳା ଜାତିକୁ ଗୋଟେ ନାତ ମାରିଲା ଭଳିଆ ହେଉଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଏଇଠି ତୋ ଦୋଷ ଦେଖିକି ହିଁ ଲୋକ ତୋତେ ଖରାପ କହୁଛନ୍ତି। ଇନି ନାଇଁ କି ଲୋକମାନେ ଖାଲି ତତେ ଶୂନ୍ୟରେ ଖାଲି ବଦନାମ କରି କରି ଚାଲିଛନ୍ତି। ଆରେ, ଆଜି ପର୍ଯ୍ୟନ୍ତ ଯେବୁଡୁ ତୁ ଟିନ୍ ଏଜ୍ ଥିଲୁ, ଟିନ୍ ଏଜ୍ରୁ ଏବେ ପର୍ଯ୍ୟନ୍ତ ନେଇକିରି ତୋର ସବୁବେଳେ ତୁ ମାନେ ଖାଲି କ୍ୟାମେରା ସାମ୍ନାରେ ଏକା ରହିଲୁ। ତତେ ଏଇଠି କାମ ମିଳିଲାନି ଯେ ମୁମ୍ବାଇ ଗଲୁ। ମୁମ୍ବାଇରେ ଛାଡ଼, ମୁମ୍ବାଇରେ ତତେ କାମ ମିଳିଲାନି, ଆଉ ଥରେ ଏଇଠି ପଳେଇଲୁ। ଆ କ'ଣ ରଙ୍ଗ ଲଗେଇଛୁ ନନ୍ଦନା? ମୁଁ ଏବଂ ମୋର କୋଷ୍ଟାର ବାବୁସାନ ଚେନ୍ନାଇରେ ରହୁଥିବା ଉତ୍କଳ ସମାଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରିଥିଲୁ। ଗୋଟେ କଥା, ଉତ୍କଳ ଦିବସ ଏବେ ହେଉଛି କି? ଉତ୍କଳ ଦିବସ ତ ଏବେ ନାହିଁ। ଉତ୍କଳ ଦିବସ ତ ଏପ୍ରିଲ 1। ଆଁ, ଆଉ କୋଉ ହିସାବରେ ତମେ ଉତ୍କଳ ଦିବସ ଇଏ କରିବା ମନାଇବାକୁ ଯାଇଥିଲ? ଉତ୍କଳ ସମାଜର ଏକ କାର୍ଯ୍ୟକ୍ରମ। ହଁ, ସେମାନେ କହୁଛନ୍ତି, ଦି ଜଣ ଯାକ କହୁଛନ୍ତି କି ଉତ୍କଳ ଦିବସର କାର୍ଯ୍ୟକ୍ରମରେ ତାଙ୍କେ ଯାଇଥିଲେ, ଉତ୍କଳ ଦିବସ ନିମନ୍ତେ। ଉତ୍କଳ ଉତ୍କଳ ଦିବସର ଦିବସ ନାହିଁ। ଆରେ, ଆଇନ ସିନା ଲେଖିଛି ସେ ଉତ୍କଳ ସମାଜ ମାତ୍ର। ହଉ ଛାଡ଼, ତାଙ୍କ ହିସାବରେ ବୋଧେ ଉତ୍କଳ ଦି ପ୍ରକାର ଥିବ, ଗୋଟେ ଆମ ଓଡ଼ିଶାର ଉତ୍କଳ, ଆଉ ଗୋଟେ କିଏ ଗୋଟେ ଥିବ। ଛାଡ଼, ତାପରେ କ'ଣ ଲେଖିଛି? ସେହି ସମୟରେ ତାଙ୍କ ସ୍ତ୍ରୀ କିଛି ଗୁଣ୍ଡାମାନଙ୍କୁ ଧରି ବାବୁସାନଙ୍କୁ ନିର୍ଯାତନା ଦେବା ସହିତ ମୋତେ ଅତର୍କିତ ଭାବରେ ଶାରୀରିକ ଏବଂ ମାନସିକ ଆଘାତ କରିଥିଲେ। କ'ଣ ପାଇଁ ତା ସାଙ୍ଗରେ ଥିଲୁ କି? ତା ଅଣ୍ଡରା ସହିତ ଥୁ, ତତେ କିଏ କିଛି କହିବନି। ଫାର୍ଷ୍ଟ କଥା, ତାଙ୍କେ ଅଣ୍ଡରା ମାଇନା କଥା ହେଲା ବେଳୁ ଇଏ ମଝିରେ I କହିଲା, "ଏଇ, ତାକୁ ବାଡ଼ନି, ଏଇ, ତାକୁ ବାଡ଼ନି" କହିଲା ତ ମାଡ଼ ଖାଇଲା। ତାକୁ ବାଡ଼େଇନି, ତତେ ବାଡ଼େଇଆ ବୋଲି କହି ବାଡ଼େଇଲା ସେ। ଭଲ ହେଇଛି। ଆହୁରି ମୁଁ ବହୁତ କହୁଥିଲି, ଗାଣ୍ଡି ଫଟା ମାଡ଼ ମାରିଥାନ୍ତା। ତାଙ୍କ ସ୍ତ୍ରୀଙ୍କ ଏଭଳି ବ୍ୟବହାର ମୋ ପକ୍ଷରେ ଆଦୌ ଗ୍ରହଣ ଯୋଗ୍ୟ ନାହିଁ। ତୁ ଗ୍ରହଣ କରେ ନ ନ କରେ, ତୁ ତ ଗୋଟେ ବିବାହିତ ସ୍ୱାମୀକୁ ଗ୍ରହଣ କଲୁ। ଆଉ ଏ ଜିନିଷକୁ ଗ୍ରହଣ କରେ ନ କରେ, ନହେଲେ ନ କରେ, ତ କିଏ ପଚାରୁଛି କି? ଯାହା ବି ହେଉ ନା କାହିଁକି, ମୁଁ ନିଶ୍ଚିତ ଯେ ଠିକ ରାସ୍ତାରେ ଅଛି। ଆଚ୍ଛା, ତୁ ଠିକ ରାସ୍ତାରେ ଅଛୁ? ଠିକ ରାସ୍ତାରେ ନା ଭୁଲ ରାସ୍ତାରେ ଅଛୁ ତୁ, ଏଇଟା କେବେ ଭାବୁ ତୁ? ମୁଁ ବୁଝିପାରୁନି। ତୁ ଆଗରୁ ଆଗ ଭୁଲ ରାସ୍ତାରେ ଅଛୁ। ହେଲା, ଆଇନ ଉପରେ ମଧ୍ୟ ମୋର ପୁରା ଭରସା ଅଛି। ଆଗାମୀ ପରିସ୍ଥିତିକୁ ଧୈର୍ଯ୍ୟ ଏବଂ ସାହସର ସହିତ ସାମ୍ନା ପାଇଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସମର୍ଥନ ଆବଶ୍ୟକ କରୁଛି। ମୋ ନାଁ ତ ତୁ କୋଉଠି ଧରନା ଆଗା। ଫାଷ୍ଟ କଥା କହିଦଉଛି ତତେ, ଶ୍ରଦ୍ଧା ବୋଲି ନାଁ ଧରନା ଆଗା। ଆଉ ବାକି ତୁ କ'ଣ କରୁଛୁ କରେ। ମୁଁ ଜାଣିଛି, ମୋର ଭାଇରାଲ ଭିଡ଼ିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ। ଓହୋ, ଏବେ ଆମ ଏନ୍ଜୟଟା ତମକୁ ଦେଖାଗଲା। ଆଉ ଏତେ ଦିନ, 2 ବର୍ଷ 3 ବର୍ଷ ହେଲା ଯୋଉ ଦିଆଡୁ ଏନ୍ଜୟ ପାଉଥିଲୁ, ସେଇଟା କିଛି ନାହିଁ। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ। ଆଉ ଥରେ କହିଲା ସେଇ ଉତ୍କଳ ଦିବସ। ଆରେ, ଉତ୍କଳ ଦିବସ ଗୁଗଲରେ ସର୍ଚ୍ଚ କରି ଦେଖେ କେବେ ସେ ଉତ୍କଳ ଦିବସ, ଦେଖେ ଯା। ଚାଲିଛି ବୋଲି ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ୍ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। କୌଣସି ହିରୋଇନ ସହିତ, ଇଭେନ୍ ପ୍ରକୃତି ମିଶ୍ର ସହିତ ବି ଫିଲ୍ମ କରିବାରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ତମେ ଯଦି ଏମିତି କ୍ୟାରେକ୍ଟରଲେସ୍ କାମ ସବୁ କରିବ, ତ କୌଣସି ୱାଇଫକୁ ବି ଠିକ୍ ଲାଗିବନି। ହେଲା, ମୁହାଁ ମରାମରି ହେବା, ଏମିତି ପ୍ରକୃତି ଛଡ଼ା ବୁଦ୍ଧି କରିବା, ଏସବୁ କ'ଣ ଗୋଟେ ଭଲ ଲୋକର ସଂକେତ ଏଇଟା ଗୋଟେ? ତୋ ସହିତ ଫିଲ୍ମ କରିନି, ନ କଲେ ନାହିଁ, କାର ଯାଉଛି ଏବେ? ଫାଷ୍ଟ ତତେ କିଏ ଡାକିବ ଆଗା? କିଏ ରେ ଡାକିବନି ଆଗା ତତେ, ଗଞ୍ଜୁଡୁ ଶଳା ନେଇକିରି। ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଭଲ ଲାଗୁଛି ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। କମେଣ୍ଟରେ ନିଜ ମତ ପ୍ରକାଶ କରିବେ ଆଁ? ଆଉ ରାମ୍ପି ମଧ୍ୟ ପକାନ୍ତୁ। ହଁ। ଭୟଙ୍କର ରମ୍ପା। ମୁଁ ବଜେଇ ଦେଇଥାନ୍ତି, ମୁଁ ବହୁତ ଜୋରେ, ମୁଁ ବହୁତ ବଢିଆ ମାନେ ଚୁଟି ଉପାଡ଼ି ଦେଇଥାନ୍ତି। କିନ୍ତୁ ମୋର ନା ସେଠି ମତେ ଲାଗିଲା କି ହଁ, ବୋଧେ କଣ ଗୋଟେ ମାନେ ବହୁତ ମାନେ ଗୋଟେ ଇମୋସନ ର ଗୋଟେ ବର୍ଷ୍ଟ ଆଉଟ୍ ହେଲା। But that is not the way you treat with anybody, any human being on this planet. You can not take law into your hands. ତମେ ଆଇନକୁ କେବେ ବି ହାତରେ ନେଇପାରିବ ନାହିଁ, and she did the same. ତାଙ୍କ ବାପା